गुड मॉर्निंग ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ମୁଁ ଏଠି ସକାଳୁ ସକାଳୁ ଗାଧେଇ ସାରିଛି। ଆଉ ଆଜି ତ ସେକେଣ୍ଡ ଗୁରୁବାର, ମଗୁଶୁର ମାସ ସେକେଣ୍ଡ ଗୁରୁବାର। ମୁଁ ସେଥିପାଇଁ ଗାଧେଇ ପାଧେଇ ସାରି ଠାକୁର ପୂଜା ବି କରିସାରିଛି। ଏପଟେ ଝୋଟି ଗୁରା ପକେଇଛି, କାଲି ରାତିରେ ଝୋଟି ପକେଇ ଦେଇଥିଲି। ଆଉ ସାଙ୍ଗମାନେ ମୋ ଝୋଟି ପକାଟା ଆପଣମାନଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି ଯଦି ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ମୁଁ ଏଠି ଗାଧେଇ ପାଧେଇ କାମଧନ୍ଦା ସାରି ଏପଟେ ରୋଷେଇ ଘରକୁ ପଳେଇ ଆସିଲି। ଆଉ ଅରୁଆ ସହିତ ଡାଲମାଟି ହେବ, ଆଜି ଗୁରୁବାର ତ ସେଥିପାଇଁ କଖାରୁ କାଟିନେଲି, ଆଉ ସବୁ ପନିପରିବା କାଟି ନେଇକି ଏପଟେ ଡାଲମା ବସାଇଦେଲି। ସାଙ୍ଗମାନେ ଦେଖନ୍ତୁ, ଡାଲମା ବି ଆମର ଫୁଟିଗଲାଣି। ଆଉ ଡାଲମା ସହିତ ଭଜାଟି ହେବ, କୋବି କାଟି ନେଇକି ତେଲ ଭାଜିଦେବା। ସାଙ୍ଗମାନେ ଏଠି ତ ମୁଁ ପୁରା ଭଜା ରେଡ଼ି। ଆଉ ସାଙ୍ଗମାନେ ଏପଟେ ଭଜାଭୁଜି ଆମର ଭାଜିଦେଲି। ଆଉ ଏପଟେ ବି ଯେଉଁ ଡାଲମା ଫୁଟୁଥିଲା, ଏପଟେ ବି ପଘାରି ସାରିଲିଣି। ଏପଟେ ଆମର ଡାଲମା ବି ରେଡ଼ି। ସାଙ୍ଗମାନେ ତାପରେ ତ ଅରୁଆ ରାନ୍ଧିବା। ଆଉ ଏପଟେ ମୁଁ ଚୁଲି ଲଗାଇକି ପାଣି ବସାଇ ଦେଇଥିଲି। ଏପଟେ କପକାପ ହେଇକି ଦେଖିଲା ପାଣି ଗୁଡ଼ା ଫୁଟିଲାଣି। ଚାଲ ଚାଉଳକୁ ଧୋଇଦେବା। ଆଉ ସାଙ୍ଗେ ସାଙ୍ଗେ ଅରୁଆ ତ ହେବ। ଏପଟେ ସାଙ୍ଗମାନେ ଅରୁଆ ବସାଇଥିଲି, ଅରୁଆ ବି ଫୁଟିଲାଣି। ଚାଲ ସାଙ୍ଗମାନେ ସମସ୍ତେ ଖାଇସାରିଲା ପରେ ମୁଁ ବି ବାଡ଼ି ବୁଡ଼ା ନେଇ ଆସିଲି। ଚାଲ ସାଙ୍ଗମାନେ ଖାଇଦେବା। ଖାଇସାରିକି ନେକ୍ସଟ ବ୍ଲଗ୍ରେ ଦେଖା ହେବ।